ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଟୁ ଜେଡ୍ ଓଡ଼ିଆ ଟ୍ୟୁଟୋରିଆଲରେ। ତ ଆମେମାନେ ପୂର୍ବରୁ ଆଲୋଚନା କରିଥିଲେ ପରଶୁରାମ ଭେଟ ସମ୍ପର୍କରେ। ପୂର୍ବରୁ ମଧ୍ୟ ଆଉ ଥରେ ମୁଁ ଏ ବିଷୟ ସମ୍ପର୍କରେ ଆଲୋଚନା କରିଥିଲି। ପୁଣି ଥରେ ବାରମ୍ବାର କମେଣ୍ଟ ଆସିବାରୁ ମୁଁ ଭାବିଲି ଯେ ପିଲାମାନେ ବୁଝିପାରୁନାହାନ୍ତି, ତେଣୁ ମୁଁ ଭାବିଲି ପୁଣି ଥରେ ଏହାକୁ ଆଲୋଚନା କରିବା। ଯେହେତୁ ସ୍ନିଗ୍ଧାମୟୀ ତଥା ଆଉ ଜଣେ ମଧ୍ୟ କମେଣ୍ଟ କରିଥିଲେ, ତେଣୁ ତାଙ୍କ ଅନୁରୋଧକୁ ରକ୍ଷା କରି ମୁଁ ନିଶ୍ଚିତ ଭାବରେ ଆଉ ଥରେ ଆଣିଛି। ତ ପ୍ରଥମ ପ୍ରଶ୍ନ ହେଲା, ସରଳ ସୁନ୍ଦରୀ କିଏ? ନା ସରଳ ସୁନ୍ଦରୀ ହେଉଛନ୍ତି ଦୂତୀ। ସରଳ ସୁନ୍ଦରୀ ଦେହର ବର୍ଣ୍ଣ କିପରି? ଶ୍ୟାମଳ। ତାର ବର୍ଣ୍ଣ କିପରି? ଶ୍ୟାମଳ ବର୍ଣ୍ଣ। ସରଳ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନା ନବରସରେ ସେ ଗୁଣଗ୍ରାହୀ ଥିଲା। ଗୋପପୁରରେ ସରଳ ସୁନ୍ଦରୀକୁ କ'ଣ ଡାକନ୍ତି? ସମସ୍ତେ ଗୋପପୁରରେ ସରଳ ସୁନ୍ଦରୀକୁ ଆଈ ବୋଲି ଡାକନ୍ତି। କାନରେ ସରଳ ସୁନ୍ଦରୀ କ'ଣ ପିନ୍ଧିଥିଲା? କାନରେ ତଡ଼କି। ସରଳ ସୁନ୍ଦରୀ କାହା ଦ୍ୱାରା ରଚିତ? ନା ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ। ଏହି ସରଳ ସୁନ୍ଦରୀ ହରିବଂଶର ବିଷୟବସ୍ତୁରୁ ସଂଗୃହୀତ କରାଯାଇଛି। ସରଳ ସୁନ୍ଦରୀ କବରୀ ଭିତରେ କ'ଣ ଥାଏ? ସରଳ ସୁନ୍ଦରୀର କବରୀ ଭିତରେ କୃଷ୍ଣଚୌରୀ ବେଣା ରହିଛି। ସରଳ ସୁନ୍ଦରୀ ହୃଦୟରେ କ'ଣ ନିରନ୍ତର ବୋଲିଥାଏ? ନା ତାର ହୃଦୟରେ ସେ ଗନ୍ଧଚନ୍ଦନକୁ ନିରନ୍ତର ବୋଲିଥାଏ। ସରଳ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ନା ସରଳ ସୁନ୍ଦରୀ ଧୋବ ବା ଧଳା ବସ୍ତ୍ର ନିତ୍ୟ ପରିଧାନ କରିଥାଏ। ସରଳ ସୁନ୍ଦରୀର ଠଣା କେଉଁଠାରେ ଥିଲା? ନା ଦେଉଳ ମଣ୍ଡପରେ ସରଳ ସୁନ୍ଦରୀର ଠଣା ରହିଥିଲା। ସରଳ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? ମାଙ୍କଡ଼ସା ସୂତା ସାହାଯ୍ୟରେ ସେ ମତ୍ତଗଜ ଅର୍ଥାତ୍ ପାଗଳ ହାତୀକୁ ମଧ୍ୟ ବାନ୍ଧିପାରେ। କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ଯୋଗୀଜନମାନଙ୍କର ଚିତ୍ତକୁ ସେ କୌତୂହଳ ସାହାଯ୍ୟରେ କ'ଣ କରି? ନା ରଞ୍ଜି ପାରିଥାଏ। ସରଳ ସୁନ୍ଦରୀର ଶରୀର କିପରି ଥିଲା? ସେ ବୃଦ୍ଧା ଥିଲା। ରୂପରେ ସରଳ ସୁନ୍ଦରୀ କିପରି ଥିଲା? ରୂପରେ ସରଳ ସୁନ୍ଦରୀ ଜଗତ ଜିଣା ଥିଲା। କାହାର ମଧ୍ୟସ୍ଥ ସାଜି ଗୋପପୁରରେ ରହିଥିଲା? ନା ଗୋବିନ୍ଦଙ୍କର ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା। ଗୋପପୁରର ଗୋପାଳଣୀ ମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ନା ଦୂତିକାର ବାଣୀକୁ ଗୋପପୁରର ଗୋପାଳଣୀ ମାନେ ଲଙ୍ଘି ପାରନ୍ତି ନାହିଁ। ନନ୍ଦଘରେ କି ଉତ୍ସବ ଚାଲିଥିଲା? ନନ୍ଦଘରେ କୁମାର ପୂର୍ଣ୍ଣମୀ ଉତ୍ସବ ଚାଲିଥିଲା। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଗୋବିନ୍ଦ ରତ୍ନପଲଙ୍କରେ ବିଜେ କରିଛନ୍ତି। କୃଷ୍ଣ ପାଦପଦ୍ମକୁ କିଏ ଲୟ କରିଥାନ୍ତି? ନା ଯୋଗୀଜନ କୃଷ୍ଣ ପାଦପଦ୍ମକୁ ଲୟ କରିଥାନ୍ତି। କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ ଶ୍ରୀକୃଷ୍ଣଙ୍କର ଭେଟ ପାଇଥିଲେ? ନା ସଦ୍ଭାବରେ। ସରଳ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ଯେ ମୁଁ ନିସ୍ତରୀ ବୋଲି କହିଛି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଯେହେତୁ ମୁଁ ଶୀଘ୍ର କହିଦେଉଛି, ନିଶ୍ଚିତ ଭାବରେ ତୁମେମାନେ ସ୍ଲୋ ବି କରିପାରିବ। ତ ଯେହେତୁ କମେଣ୍ଟ ଆସିଥିଲା ଯେ ସ୍ଲୋ ବୋଲି, ତେଣୁ ମୁଁ ଟିକେ ସ୍ପିଡଲି କ୍ୱେଶ୍ଚିନ୍ ଆନ୍ସରକୁ ଆଲୋଚନା କରିଚାଲୁଛି। ତ ସରଳ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ନା ରାତ୍ର ବେନିଘଡ଼ି ଅର୍ଥାତ୍ 2ଟା ସମୟରେ ସରଳ ସୁନ୍ଦରୀ ନନ୍ଦରାଜାଙ୍କର ଦରବାରରେ ପଦାର୍ପଣ କରିଥିଲେ। ସରଳ ସୁନ୍ଦରୀ ତନୁର ବର୍ଷ କ'ଣ ଥିଲା? ସରଳ ସୁନ୍ଦରୀଙ୍କ ତନୁର ବର୍ଷ ଲେଖା ହେଇଛି ବର୍ଣ୍ଣ କିପରି ଥିଲା? ନା ଶ୍ୟାମଳ ବର୍ଣ୍ଣ ଥିଲା। ସରଳ ସୁନ୍ଦରୀ ମୁଖ କିପରି ଥିଲା? ମୁଖ ଦନ୍ତବିହୀନ ଥିଲା, ତାର ଦନ୍ତ ନଥିଲା। ସରଳ ସୁନ୍ଦରୀର ବାଳ କିପରି ଥିଲା? ନା ସରଳ ସୁନ୍ଦରୀର ବାଳ ପାଚି ଯାଇଥିଲେ ମଧ୍ୟ ତାହା ଖୁବ୍ ଲମ୍ବା ଥିଲା। ସରଳ ସୁନ୍ଦରୀ କାହାର ପ୍ରିୟ ଥିଲା? ନା ସରଳ ସୁନ୍ଦରୀ ଗୋପପୁରଙ୍କର ପ୍ରତ୍ୟେକ ନାରୀମାନଙ୍କର ପ୍ରିୟ ଥିଲା ସିଏ। ସରଳ ସୁନ୍ଦରୀ କି ବିଦ୍ୟା ଜାଣିଥିଲା? ନା ସରଳ ସୁନ୍ଦରୀ ନାଟକର ବିଦ୍ୟା ତାକୁ ଜଣାଥିଲା, ଅତି ସହଜରେ ସେ କହିପାରୁଥିଲା। ସରଳ ସୁନ୍ଦରୀ କାହା ସଙ୍ଗେ ହୋଇଥାଏ? କାହା ସଙ୍ଗେ ସେ ସାଙ୍ଗ ହୋଇଥାଏ? ନା ସରଳ ସୁନ୍ଦରୀ ବାଳ ବୃଦ୍ଧ ତରୁଣ ସମସ୍ତଙ୍କ ସହ ସେ ସାଙ୍ଗ ହୋଇଥାଏ। ସେ ସମସ୍ତଙ୍କୁ କିପରି ଟାହି କରେ? ନା ବିଭିନ୍ନ ଢଗଢାଳିର ପ୍ରୟୋଗ କରି ସରଳ ସୁନ୍ଦରୀ ସମସ୍ତଙ୍କୁ ତାହିଟା ପରା କରୁଥିଲା। କେଉଁ ରସରେ ସରଳ ସୁନ୍ଦରୀ ଜଗତ ଜିଣା ବୋଲି କୁହାଯାଇଛି? ନା କୌତୁକ ରସରେ ଜଗଜିଣା ବୋଲି ସରଳ ସୁନ୍ଦରୀକୁ କୁହାଯାଇଛି। ସେ କ'ଣ ବୋଲି ବାରି ହୁଏ ନାହିଁ?
ସରସୁନ୍ଦରୀ ସଦବା କି ବିଧବା, ସେ ବିବାହ କରିଛି ନା ନାହିଁ ତାହା ମଧ୍ୟ ଆମେ ଜାଣିପାରିବା ନାହିଁ। କାହାର ଲୟ ସେ ଅବହେଲେ ଭାଞ୍ଜିପାରେ, ନା ଭଗବତ ପରାୟଣ ବ୍ରହ୍ମଚାରୀଙ୍କର ଲୟରେ ସେ ଅନାୟାସରେ ଭଞ୍ଜିପାରେ। ଦୂତିକା କାହା ସଙ୍ଗେ ମେଲ କରିଥାଏ, ନା ସାନ ବଡ଼ ନିର୍ବିଶେଷ ସମସ୍ତଙ୍କ ସଙ୍ଗରେ ସେ ମେଲ କରିଥାଏ। କେତେ ଘରେ ଦୂତୀର ଠଣା ଥାଏ, ଗୋପନଗରରେ ଥିବା 9 ଲକ୍ଷ ଘରରେ ଦୂତୀର ଠଣା ଥିଲା। ସବୁ ଘରେ ଦୈବ ବିଧାତା କିଏ, ନା ଗୋପପୁରର ସବୁ ଘରେ ଦୈବ ବିଧାତା ଦୂତିକା ଥିଲା। କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା। ନନ୍ଦରାଜାଙ୍କର କୁମାର ଉତ୍ସବ ପାଳନ ଅବସରରେ ପୁରସ୍କାର ପ୍ରଦାନ ସମ୍ବାଦ ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ଚହଳ ବାଜିଥିଲା। ମଧୁବନଠାରୁ ଗୋମତ ପର୍ବତ ପର୍ଯ୍ୟନ୍ତ। କୃଷ୍ଣ ଚାରିପାର୍ଶ୍ୱରେ କେଉଁମାନେ ବେଢ଼ି କରି ବସିଛନ୍ତି? କୃଷ୍ଣଙ୍କ ଚାରିପାର୍ଶ୍ୱରେ ଗୋପୀମାନେ, ପରିବାରୀମାନେ ବେଢ଼ି କରି ବସିଥାନ୍ତି ତାଙ୍କ ଚତୁଃପାର୍ଶ୍ୱରେ। ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ନା ଯଶୋବନ୍ତୀ ଧାତ୍ରୀମାନଙ୍କ ଶ୍ରୀକୃଷ୍ଣଙ୍କର ଖଟ ଦୋଳି କରି ଚନ୍ଦ୍ରକୁ ତାରା ବେଢ଼ିଲା ଭଳି ଉଭା ହୋଇଥିଲେ। କୃଷ୍ଣଙ୍କ ଜାଜ୍ୱଲ୍ୟମାନ ତେଜକୁ କେଉଁଠାରେ ପଟାନ୍ତର ନାହିଁ, ନା କୃଷ୍ଣଙ୍କର ଜାଜ୍ୱଲ୍ୟମାନ ତେଜକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ପଟାନ୍ତର ନାହିଁ ବୋଲି କୁହାଯାଇଛି। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ ବୋଲି କୁହାଯାଇଛି? କୋଟି କନ୍ଦର୍ପ ବା କାମଦେବ ସରି ନୁହେଁ ବୋଲି କୁହାଯାଇଛି। ଛଦ୍ମରେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଛଦ୍ମରେ ବାଳୁତ ରୂପ ଧାରଣ କରିଛନ୍ତି ବୋଲି କୁହାଯାଇଛି। କୃଷ୍ଣ ପାଦପୂଜା କିଏ କିଏ କରନ୍ତି? ବ୍ରହ୍ମା, ଇନ୍ଦ୍ର, ଶିବ। ଶ୍ରୀକୃଷ୍ଣ ସଦା କୃଷ୍ଣଙ୍କର ପାଦ ପୂଜା କରିଥାନ୍ତି। କାହା ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ନା ପ୍ଲେଚ୍ଛ ଆଦି ଅତ୍ୟାଚାରୀ ଜନମାନଙ୍କର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଲେଖାଲେଖକ ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର। ତ ସରସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲା? ସରସୁନ୍ଦରୀ କବିତାର କବି ଏଇଟା ତୁମେମାନେ ଲେଖିଦେବ, ମୁଁ ଆଉ କହୁନି। ତ ରାତ୍ର ବେନିଘଡ଼ି ସମୟରେ ସରସୁନ୍ଦରୀ ରାତ୍ରି 2 ଘଡ଼ି ସମୟରେ ନନ୍ଦରାଜା ପ୍ରାସାଦରେ ପଦାର୍ପଣ କରିଛି, ଅର୍ଥାତ୍ 2 ଘଡ଼ି ଅର୍ଥାତ୍ ସେକେଣ୍ଡ ହାଫ୍। ସରସୁନ୍ଦରୀ ଦେଖିବାକୁ କିପରି? ନା ସରସୁନ୍ଦରୀ ତାଙ୍କର ବର୍ଣ୍ଣ ଥିଲା ଶ୍ୟାମଳ, ଶୁକ୍ଳ କେଶ ଦନ୍ତବିହୀନ ଏବଂ ଶୁକ୍ଳ କେଶ ଥିଲା, ପାଚିଲା ଚୁଟିଗୁଡ଼ା। ସରସୁନ୍ଦରୀ କି ଅଳଙ୍କାର ପରିଧାନ କରିଥିଲା? ନା ସରସୁନ୍ଦରୀ କବିତାର ବର୍ଣ୍ଣନା ଅନୁସାରେ ବାହୁରେ କଙ୍କଣ, ସ୍ୱର୍ଣ୍ଣଚୁଡ଼ି, ଆଙ୍ଗୁଠିରେ ମୁଦ୍ରିକା, କଣ୍ଠରେ ତାଡ଼ିକା, ନାକରେ ନାକଚଣା, ଗୋଡ଼ରେ ନୂପୁର ପ୍ରଭୃତି ଅଳଙ୍କାରମାନ ପରିଧାନ କରିଥିଲା। ସରସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା ବୋଲି କୁହାଯାଇଛି? ନା ନବରସ। ତାହା ପାଖରେ ନବରସ ରହିଥିଲା, ଯାହାକୁ ସେ ମୋହିତ କରିପାରୁଥିଲା ଅନ୍ୟ ଲୋକମାନଙ୍କୁ। ସରସୁନ୍ଦରୀ କି ବିଦ୍ୟା ଜାଣିଥିଲା? ସରସୁନ୍ଦରୀ ବ୍ୟାଘ୍ର, ଭଲ୍ଲୁକ, ମତ୍ତଗଜ, ବଶୀକରଣ ସହିତ ନବନାଟକ ବିଦ୍ୟା ଆଦି ନୃତ୍ୟଗୀତ ମାଧ୍ୟମରେ ପାରଙ୍ଗମ ଥିଲା। ସରସୁନ୍ଦରୀ କାହାର ପ୍ରିୟ ଥିଲା? ନା ସରସୁନ୍ଦରୀ ଗୋପପୁରର ସମସ୍ତ ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲା ବୋଲି ବର୍ଣ୍ଣନା କରାଯାଇଛି କବିତାରେ। ସରସୁନ୍ଦରୀ କର୍ଣ୍ଣ ନାସାରେ କି ଅଳଙ୍କାର ପରିଧାନ କରିଥିଲା? ନା ସରସୁନ୍ଦରୀ ପାଦରେ କ'ଣ ପରିଧାନ କରିଛି? ନା ପାଦରେ ଅଳତା ସହିତ ରୁଣୁଝୁଣୁ ଶବ୍ଦାୟିତ ନୂପୁର ପରିଧାନ କରିଛି। ସରସୁନ୍ଦରୀ କଣ୍ଠରେ କ'ଣ ଆଭରଣ କରିଥିଲା? ନା ସରସୁନ୍ଦରୀ କଣ୍ଠରେ ଅନେକ ରତ୍ନଭାର ଧାରଣ କରିଥିଲା ବୋଲି କବି ବର୍ଣ୍ଣନା କରିଛନ୍ତି।